ହ୍ୟାଲୋ ଗାଇଜ୍, ମୁଁ ଭାବୁଥିଲି କି ଏବେ କ'ଣ ଭିଡ଼ିଓ ବନେଇବି, ତ ମୁଁ ମୋର ଏ ଲିଷ୍ଟ ଉପରକୁ ଗଲି ଆଉ ଦେଖିକି ଫେସବୁକ୍କୁ ମୋ ମୁଣ୍ଡକୁ ଏଇ ଆଇଡ଼ିଆ ଆସିଲା କି ମୁଁ ଆଜିର ଯେଉଁ ଭିଡ଼ିଓ ଅଛି ମୁଁ ଆପଣଙ୍କୁ ସେଇଥିରେ ଏଇଆ ଦେଖାଏ କି ଆପଣ କେମିତି ଜାଣିବେ ଆପଣ ପାଖକୁ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ସେଗୁଡ଼ା ସବୁ ରିଅଲ୍ ନା ଫେକ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେବି, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟେକ୍ ଅପଡେଟ୍ସ ଓଡ଼ିଆକୁ, ମୁଁ ଶ୍ୟାମ ସମର୍ପିତା। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ଚାଲନ୍ତୁ ଦେଖିବା କି ଆପଣ କେମିତି ଜାଣିବେ ଗୋଟେ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି ସେଇଟା ରିଅଲ୍ ଅଛି ନା ଫେକ୍। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଫେସବୁକ୍, ଆଉ ଏଇଠି ମୁଁ କହି ରଖିବି ସମସ୍ତଙ୍କର ଫ୍ରେଣ୍ଡ ଲିଷ୍ଟ ପରେ ଫେସବୁକ୍ରେ ବହୁତ ସାରା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥାଏ। ତ ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଆପଣଙ୍କୁ ଗୋଟେ ଆକାଉଣ୍ଟ ଦେଖାଉଛି, ଗୋଟେ ଝିଅର ଆକାଉଣ୍ଟ ଫାର୍ଷ୍ଟ ଜିନିଷ। ତ ମୁଁ ଏଇଠି କହି ରଖୁଛି ଯେଉଁ ଫେକ୍ ଆକାଉଣ୍ଟ, ମୁଁ ଆପଣଙ୍କୁ କହୁଛି ଆକାଉଣ୍ଟ ଫେକ୍ ଥିବା କଥା କହୁଛି, ତ ତା ମାନେ ନୁହଁ କି ଗୋଟେ ସବୁଆଡ଼ୁ ସେ ଫେକ୍ ଥିବ। ସମଟାଇମ୍ସ ନାଁ ଭୁଲ ଥାଏ, ନାଁଟା ମିଛ ନାଁ ଥାଏ, ୟା ଫେର୍ ପ୍ରୋଫାଇଲ୍ ଫଟୋ ମିଛ ଥାଏ, ତ ଏସବୁ କେସ୍କୁ ନେଇକି। ତ ଫର୍ ଏକ୍ଜାମ୍ପଲ୍, ମୁଁ ଏଇଟା ଆପଣଙ୍କୁ ଦେଖେଇବି, ମୋତେ ଯାହା ଲାଗୁଛି, ବଟ୍ ମୋତେ ଜଣା ନାହିଁ ଏଇଟା ରିଅଲ୍ ନା ଫେକ୍, ତ ମୁଁ ଆକ୍ସେପ୍ଟ କରିନି ଆକାଉଣ୍ଟ। ତ ଫାର୍ଷ୍ଟ ଜିନିଷ ହେଲା, ଆପଣ ଯଦି ଗୋଟେ ଦେଖୁଛନ୍ତି ଫେସବୁକ୍ରେ କାହାର ଆକାଉଣ୍ଟ, ତ ଚେକ୍ କରନ୍ତୁ ସେଥିରେ ପ୍ରୋଫାଇଲ୍ ପିକ୍ଚର୍ କେତେ ଲୋକ, ମାନେ ତାଙ୍କର ପ୍ରୋଫାଇଲ୍ ପିକ୍ଚର୍ ଯାହା ଅଛି, କେତେଟା ପ୍ରୋଫାଇଲ୍ ପିକ୍ଚର୍ ଅଛି, କେମିତିଆ ପ୍ରୋଫାଇଲ୍ ପିକ୍ଚର୍ ଅଛି, ଆଉ ତା ଉପରେ କମେଣ୍ଟସ୍ କେମିତିଆ ସବୁ ଆସିଛି। ତ ସେଇ ସବୁ କେସ୍ରୁ ଆପଣଙ୍କୁ ଜଣା ପଡ଼ିଯାଏ କି ଯେଉଁ ପ୍ରୋଫାଇଲ୍ ଫଟୋଟା ଆପଣ ଦେଖୁଛନ୍ତି ଜଣଙ୍କର, ସେମ୍ ଲୋକର ପ୍ରୋଫାଇଲ୍ ଫଟୋ ଅଛି ନା ନାହିଁ ସେ ଆକାଉଣ୍ଟରେ। ଆଉ ଡେଫିନେଟଲି ଏଇଠି ଦେଖନ୍ତୁ, ମୋର ଏଇ ପେଜ୍ ଜମା ବି ଓପନ୍ ହେଉନି, ତ ମୋତେ ଏଇଠି କିଛି ଗଡ଼ବଡ଼ ଲାଗୁଛି, ତ ଆପଣ ଦେଖିପାରୁଥିବେ ପ୍ରୋଫାଇଲ୍ ଫଟୋ ଆଉ କିଛି ବି ଦେଖାଉନି, ବଟ୍ ଏଇ ଯେଉଁ ପ୍ରୋଫାଇଲ୍ ଫଟୋ ତାଙ୍କର ଅଛି ଏଇଠି ଦେଖନ୍ତୁ, କେହି କିଛି କମେଣ୍ଟ କରିପାରିବେନି। ଆଉ ଆପଣ ଦେଖିପାରୁଥିବେ ପ୍ରୋଫାଇଲ୍ ଫଟୋ ଦେଖିଲେ ଲାଗୁନି ଇଣ୍ଡିଆନ୍ ବୋଲି, ଆଉ ତଳେ ଲେଖା ବି ହେଇଛି କି ୟୁନାଇଟେଡ୍ ଆରବ ର ଇଏ ହେଉଛନ୍ତି ଲୋକ, 128 ପିପୁଲ୍ ତାଙ୍କୁ ଫଲୋ କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଜଣେ ପେଣ୍ଟର ଆଉ ଆର୍ଟିଷ୍ଟ, ବଟ୍ ଆପଣ ଦେଖିପାରୁଥିବେ ମୋର ମ୍ୟୁଚୁଆଲ୍ ଫ୍ରେଣ୍ଡ ଲିଷ୍ଟରେ ଜଣେ ଫ୍ରେଣ୍ଡ ଅଛନ୍ତି। ତାପରେ ମୁଁ କହି ରଖିବି ଆପଣଙ୍କୁ, ଏଇଠି ତାଙ୍କ ବିଷୟରେ ଆଉ କିଛି ବି ଡିଟେଲ୍ସ ଦେଇନି, ଏଇଠି ଦେଖନ୍ତୁ କିଛି ବି ଡିଟେଲ୍ସ ଭଲ ସେ କିଛି ଡିଟେଲ୍ସ ନାହିଁ। ଆଉ ଦେଖନ୍ତୁ ତାଙ୍କର ଯେଉଁ ଲାଇକ୍ସ ଅଛି ସେସବୁ ଜିନିଷ ସବୁ ଇଣ୍ଡିଆନ୍ ଉପରେ ଆସିଯାଉଛି, ତ ଏଇଠି ଦେଖିପାରୁଥିବେ ମାଧୁରୀ ଦୀକ୍ଷିତ, ତମନ୍ନା, କାଜଲ ଅଗ୍ରୱାଲ ସବୁ ଇଣ୍ଡିଆନ୍ ଅଛନ୍ତି ଏମାନେ। ତ ଏମିତି ଆପଣଙ୍କୁ କିଛି ମିଳୁନି ଏଇଠି କି ଆପଣ ଜାଣିପାରିବେ କି ଅଲଗା ଜାଗାରୁ, ଆଉ ଓବିଅସ୍ଲି ଇଏ ଯଦି ଫରେନ୍ ନ ଦେନ୍ ଇଏ ମୋତେ କାହିଁକି ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିବେ, ମୁଁ ତାଙ୍କୁ ଚିହ୍ନିବି ନାହିଁ। ତ ସେସବୁ କେସ୍ରେ ଆପଣ ଦେଖନ୍ତୁ ଫାର୍ଷ୍ଟରେ ଜଣଙ୍କ ଆକାଉଣ୍ଟରେ ତାଙ୍କର ପ୍ରୋଫାଇଲ୍ ପିକ୍ଚର୍ କେତେଟା ଅଛି, ଆଉ ତଳକୁ ଯାଇକି ଚେକ୍ ବି କରନ୍ତୁ ତାଙ୍କର ଯେଉଁ ଆକାଉଣ୍ଟ ଅଛି ସେଇଟା ଅପଡ଼େଟ୍ ଅଛି ନା ନାହିଁ। ତ ଏଇଠି ଦେଖନ୍ତୁ ତାଙ୍କର କିଛି ବି ଡିଟେଲ୍ସ ମୋତେ ଆଉ ତଳେ ଦେଖାଉନି, ବସ୍ ସେ କେବେ ଜନ୍ମ ହୋଇଥିଲେ ଏତିକି ଅଛି, ଆଉ କିଛି ବି ଏଇଠି ନାହିଁ। ତ ଏଇ କେସ୍ରେ ବହୁତ ଚାନ୍ସ ଅଛି କି ଆକାଉଣ୍ଟଟା ଫେକ୍ ଥିବ। ଫ୍ରେଣ୍ଡସ୍, ଆପଣ ଦେଖିବାକୁ ଚାହିଁବେ, ମୋର ଜଣେ ଖାଲି ମ୍ୟୁଚୁଆଲ୍ ଫ୍ରେଣ୍ଡସ୍ ଦେଖିଛି, ବଟ୍ ବହୁତ ଲୋକ ଆଙ୍କୁ ଫଲୋ କରୁଛନ୍ତି, ତ ମୋତେ କିଛି ଡିଟେଲ୍ସ ଦେଖାଉନି କି କେଉଁମାନେ ଆଙ୍କୁ ଫଲୋ କରୁଛନ୍ତି, ସେ ଜିନିଷଟା ବି ମୁଁ ଜାଣିପାରୁନି। ଦେଖନ୍ତୁ ଆଉ କିଛି ବି ପେଜ୍ ଓପନ୍ ହେଉନି, ତ ଏଇ କେସ୍ରେ ମୋତେ ଲାଗୁଛି ଏଇଟା ଗୋଟେ ଫେକ୍ ଆକାଉଣ୍ଟ। ତ ଏମିତି ଯଦି ଆପଣଙ୍କୁ କେଉଁ ବି ଆକାଉଣ୍ଟ ଲାଗୁଛି କି ଏଇ ଜିନିଷଟା ରିଅଲ୍ ହେଇନଥିବ, ଆକାଉଣ୍ଟଟା ଫେକ୍ ଥିବ, ତ ନା ଆପଣ ଯାଇକି ଚେକ୍ କରନ୍ତୁ ଏବଂ ଏଭଳି ଆକାଉଣ୍ଟରୁ ଦୂରରେ ରୁହନ୍ତୁ, କାରଣ ଏଇ ଯେଉଁ ସବୁ ଆକାଉଣ୍ଟସ୍ ଥାଏ ବହୁତ ଟାଇମ୍ରେ ଏମିତି ହୁଏ, ବହୁତ ଲୋକ ଆପଣଙ୍କୁ ଟ୍ରାକ୍ କରିବା ପାଇଁ, ଆପଣଙ୍କର ଡିଟେଲ୍ସ ଜାଣିବା ପାଇଁ, ୟା ଫିର୍ ଆପଣଙ୍କ ଆକାଉଣ୍ଟ ରିଲେଟେଡ୍ ସବୁ ଜିନିଷ ଜାଣିବା ପାଇଁ ଫେକ୍ ଆକାଉଣ୍ଟ ଖୋଲିକି ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ ପଠାଇବାର ଚାନ୍ସ ଥାଏ। ଆଉ ମଝିରେ ମଝିରେ ଏମିତି ବି ହୁଏ, ରାଣ୍ଡମ୍ ଲୋକ ଏମିତି ରିକ୍ୱେଷ୍ଟ ପଠାଇ ଦିଅନ୍ତି ତାକି ଝିଅମାନେ ଆକ୍ସେପ୍ଟ କରିଦିଅନ୍ତୁ, ଯଦି ପୁଅଙ୍କ କେସ୍ରେ ଥାଏ ତ ଏମିତି ଆଞ୍ଜେଲ ଭେଞ୍ଜେଲ ବହୁତ ସାରା ଆକାଉଣ୍ଟ ଏମିତି ବି ମଧ୍ୟ ଆସେ ଯେଉଁଟା ଫେକ୍ ଆସେ, ତ ସେସବୁ ମୁଁ କେସ୍ରେ କହିବି ଆପଣଙ୍କୁ ଏଭଳି ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଅବଭିଅସ୍ଲି ଯଦି ଗୋଟେ ଆକାଉଣ୍ଟରୁ ଆପଣଙ୍କୁ ବାର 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 ରିକ୍ୱେଷ୍ଟ ଆସୁଛି, ମାନେ ଆପଣ ରେସ୍ପଣ୍ଡ କରୁନାହାନ୍ତି, ତ ବାର ବାର ଆପଣଙ୍କର ନୋଟିଫିକେସନ୍ ବାର ଏଇଠି ଯେଉଁ ଅଛି ସେଇଠି ଆପଣଙ୍କୁ ଶୋ କରୁଛି କି ପୁଣି ରିକ୍ୱେଷ୍ଟ ଆସିଛି କହିକି, ଦେନ୍ ଆପଣ ସେଇ କେସ୍ରେ ବେଟର୍ ହେବ ବ୍ଲକ୍ କରିଦିଅନ୍ତୁ। କାରଣ ଯଦି ଆପଣ ବର୍ତ୍ତମାନ ଟାଇମ୍ରେ ସମସ୍ତେ ନିଜର ପ୍ରୋଫାଇଲ୍ ଫଟୋ ରଖୁଛନ୍ତି, ଗୋଟେ ଟାଇମ୍ ଥିଲା ରଖୁନଥିଲେ, ତ ଆପଣ ସେହିସବୁ କେସ୍ରେ ଯଦି ଗୋଟେ ରିକ୍ୱେଷ୍ଟ ବାରମ୍ବାର ଆସୁଛି ଦେନ୍ ଆପଣ ଯାଇକି ତାକୁ ବ୍ଲକ୍ ବି କରିବା ବେଟର୍ ହେବ, କାରଣ ମେ ବି ସେ ଲୋକ ଆପଣଙ୍କୁ ଟ୍ରାଏ କରୁଥିବ ଟ୍ରାକ୍ କରିବା ପାଇଁ, ୟା ଫେର୍ ଆପଣଙ୍କର ଡିଟେଲ୍ସ ଚୋରି କରିବା ପାଇଁ।
ତ କିଏ ଜାଣେ ଆପଣଙ୍କର ଯଦି ପ୍ରାଇଭେସିଟା ଫ୍ରେଣ୍ଡସ ଅଫ୍ ଫ୍ରେଣ୍ଡସ ଥିବ ଦେନ୍ ଏଇଭଳିଆ ଲୋକ ଆପଣଙ୍କର ଫ୍ରେଣ୍ଡସର ଆକାଉଣ୍ଟରେ ଫ୍ରେଣ୍ଡ ବନିକି ଆପଣଙ୍କୁ ହାର୍ମ ପହଞ୍ଚାଇ ପାରିବେ। ତ ସେଇସବୁ କେସ୍ରେ ମୁଁ ଆପଣଙ୍କୁ କହିବି ଏଇଭଳିଆ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ, ଆଉ ଟ୍ରାଏ କରନ୍ତୁ ନିଜର ଫ୍ରେଣ୍ଡ ଲିଷ୍ଟ ବହୁତ ଛୋଟ ରଖିବା ପାଇଁ। ବଟ୍ ଆପଣଙ୍କ ବିକଜ୍ ଆପଣଙ୍କ ଫୋନ୍ରେ ଆପଣଙ୍କ ଫଟୋରେ ମେ ବି ବେଶୀ ଲୋକ ଲାଇକ୍ କମେଣ୍ଟ କରିବେନି, ବଟ୍ ଆଟଲିଷ୍ଟ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ସେଫ୍ ରହିବ, ହ୍ୟାକ୍ ହେବାର ଚାନ୍ସ ବହୁତ କମ୍ ରହିବ, ଜିନିଷ ଚୋରି ହେବାର ଚାନ୍ସ ବହୁତ କମ୍ ରହିବ, ଡିଟେଲ୍ସ ସେୟାର ହେବାର ଚାନ୍ସ ବହୁତ କମ୍ ରହିବ। ତ ଆଇ ଥିଙ୍କ୍ ଏ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଆପଣ ଜାଣିପାରିଥିବେ କି କେମିତି ଦେଖିବେ ଲୋକଙ୍କର ଯେଉଁ ଆକାଉଣ୍ଟ ଅଛି ସେ ରିଅଲ୍ ରହୁଛି ନା ଫେକ୍। ତ ଯଦି ଆପଣ ଆଉ ବେଟର ଭାବରେ ଜାଣିବା ପାଇଁ ଚାହୁଁଛନ୍ତି ଦେନ୍ ଆମକୁ କମେଣ୍ଟ ବକ୍ସରେ ପଚାରି ମଧ୍ୟ ପାରିବେ କି କେଉଁ କେସ୍ରେ ଆପଣ ଯଦି କିଛି କେସ୍ ଦେଖୁଛନ୍ତି ତ ସେଇ କେସ୍ରେ ଏଇଟା ଆକାଉଣ୍ଟଟା ରିଅଲ୍ ନା ଫେକ୍ ଅଛି, ଦେନ୍ ଆମକୁ ଆପଣ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ, ତାକି ଆମେ ଆପଣଙ୍କୁ ରିପ୍ଲାଏ ଦେଇପାରିବୁ, ଆପଣଙ୍କୁ କହିପାରିବୁ କି ସେ ଜିନିଷଟା ରିଅଲ୍ ଅଛି ନା ଫେକ୍। ତ ଆଇ ଥିଙ୍କ୍ ଏ ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆପଣ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି ଏବଂ ଆପଣଙ୍କର ରିଲେଟିଭ୍ ମାନେ ଯଦି ଫେସବୁକ୍ ୟୁଜ୍ କରୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଆପଣ ଡେଫିନେଟଲି ଏଇ ଭିଡ଼ିଓକୁ ଆପଣଙ୍କର ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, ତାକି ସେମାନେ ଜାଣନ୍ତୁ କି ଯଦି ଫେସବୁକ୍ ୟୁଜ୍ କରୁଛନ୍ତି ସେମାନେ ଦେନ୍ ଆକାଉଣ୍ଟ ବହୁତ ସାରା କେସ୍ରେ ହ୍ୟାକ୍ ହେବାର ଚାନ୍ସ ଅଛି ଏମିତି ବାହାର ଲୋକଙ୍କର ରିକ୍ୱେଷ୍ଟ ଯୋଗୁଁ। ତ ଆପଣ ସେୟାର କରନ୍ତୁ ନିଜ ଲୋକଙ୍କ ସହିତ, ଯେଉଁମାନେ ବି ଫେସବୁକ୍ ୟୁଜ୍ କରୁଛନ୍ତି ସମସ୍ତଙ୍କ ସହିତ ମୁଁ କହି ରଖିବି। ଏବଂ ଭିଡ଼ିଓ ଦେଖିବା ପାଇଁ ଥ୍ୟାଙ୍କ ୟୁ ସୋ ମଚ୍, ଷ୍ଟେ ଟ୍ୟୁନ୍, ଆମକୁ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା, ୟା ଫେର୍ ଯଦି ଆପଣଙ୍କର କିଛି ପଚାରିବାର ଅଛି ଆମକୁ ଲାଇକ୍ କରିବାକୁ ଜମାଇ ଭୁଲିବେନି। ଜୟ ଜଗନ୍ନାଥ। Thank you.